ଦୁର୍ବଳ ହୋଇଛି ଭୀଷଣ ବାତ୍ୟା ଆସାନୀ। ବାତ୍ୟାର ରୂପ ନେଇ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଉଛି ଆସାନୀ। ଏହା ବର୍ତ୍ତମାନ ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 550 କିଲୋମିଟର ଦୂରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ହେଉଛି। ସେପରି ପୁରୀଠାରୁ 660 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେଉଛି। ମଛଲିପଟନମ୍ଠାରୁ 60 କିଲୋମିଟର ଏବଂ କାକିନାଡ଼ାଠାରୁ 180 କିଲୋମିଟର ଦୂରରେ ରହିଛି। ଗତ 6 ଘଣ୍ଟା ହେବ 12 କିଲୋମିଟର ବେଗରେ ଆଗକୁ ବଢ଼ୁଛି ବାତ୍ୟା। ଖୁବ୍ ଶୀଘ୍ର ଏହା କାକିନାଡ଼ା ପାଖରେ ସାମାନ୍ୟ ସ୍ଥଳଭାଗକୁ ଯାଇ ପୁଣି ଦିଗ ପରିବର୍ତ୍ତନ କରିବ। ଓଡ଼ିଶା ଉପକୂଳ ସହ ସମାନ୍ତରାଳ ଭାବରେ ନୁହେଁ, ବରଂ ବହୁ ଦୂରରେ ଅତି ଦୁର୍ବଳ ଭାବେ ବାତ୍ୟା ଆଗକୁ ବଢ଼ିବ। କାକିନାଡ଼ାରେ ପବନର ବେଗ 70ରୁ 80 କିଲୋମିଟର ରହୁଛି। ଏହାର ପ୍ରଭାବରେ ଆଜି ଆନ୍ଧ୍ର ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଓଡ଼ିଶା ଉପକୂଳଠାରୁ ବାତ୍ୟା ସମୁଦ୍ର ମଧ୍ୟରେ ବହୁ ଦୂରରେ ଅତିକ୍ରମ କରିବ, ସେତେବେଳକୁ ଏହା ଅବପାତର ରୂପ ନେଇସାରିଥିବ। ଦିଗ ବଦଳାଇ କିଛି ବାଟ ଆନ୍ଧ୍ର ମୁହାଁ ହେବା ସହିତ ଏହି ଭୀଷଣ ବାତ୍ୟା କାକିନାଡ଼ା ପାଖରେ ସାମାନ୍ୟ ସ୍ଥଳଭାଗକୁ ଯାଇ ପୁଣି ଦିଗ ପରିବର୍ତ୍ତନ କରିବ, ଫଳରେ ଓଡ଼ିଶା ପ୍ରତି ବିପଦ ଆପଦ ଟଳିଯାଇଛି ଏବଂ ଓଡ଼ିଶା ଉପକୂଳ ସହିତ ସମାନ୍ତରାଳ ଭାବରେ ନୁହେଁ, ବରଂ ବହୁ ଦୂରରେ ଅତି ଦୁର୍ବଳ ଚେହେରା ନେଇ ବାତ୍ୟା ଆଗକୁ ବଢ଼ିବ। ତେବେ ଗଞ୍ଜାମ ଗଜପତି ପୁରୀ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ସହ କୋରାପୁଟ ରାୟଗଡ଼ା ଖୋର୍ଦ୍ଧା ଜଗତସିଂହପୁର ଏବଂ କଟକ ଆଦି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ IMD ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଅପରପକ୍ଷରେ ଗଜପତି ଗଞ୍ଜାମ ପୁରୀରେ ଆସନ୍ତାକାଲି 70ରୁ 200 ମିଲିମିଟର ବର୍ଷା ହେବ ବୋଲି ଆକଳନ କରାଯାଇଛି।